ଇଏ ଦେଖନ୍ତୁ କିଚେନ୍ର ହାଲତ, ସମସ୍ତେ ଖାଇ ପିଇକିରି ପୁରା ନିଘୋଡ଼ ନିଦରେ ଶୋଇପଡ଼ିଛନ୍ତି। ଆଉ ନନଭେଜ୍ ଆଜି ପୁରା ଦାବି ଦେଇଛନ୍ତି। ନନଭେଜ୍ ଖାଇଲା ମାନେ ବେକ ଯାକେ ଖାଇବା ଆଉ କ'ଣ, ପେଟ ପୁରା ଫୁଲ୍। ବାସନ ସବୁ ପଡ଼ିଛି, ମୁଁ ଆସିଗଲି କିଚେନ୍ କ୍ଲିନିଂ କରିବି, ଆଉ କିଛି ସମୟ ପରେ ସନ୍ଧ୍ୟା ହେଇଯିବ, ସେଥିପାଇଁ ମୋତେ ଭଲ ଲାଗିଲାନି। ମୁଁ ସେଥିପାଇଁକା ମୁଁ କହିଲି ସନ୍ଧ୍ୟା ଦିଆହେବ, ଆଉ ଅଇଁଠା ବାସନ ପଡ଼ିଛି ଆଉ ସେ ପୁଣି ନନଭେଜ୍ର, ତ ମୁଁ ଆସିଗଲି ଏଠି କ୍ଲିନିଂ କରିବା ପାଇଁକା। ଏଇ ଚକ୍କରରେ ମୋତେ ନିଦ ହେଲାନି, ଗ୍ୟାସ୍ ବି ପୋଛା ହେବ। ଏଥିରେ କିଛି ଡାଲି ଅଛି, କିଛି ତରକାରୀ ଅଛି, ମାଛ ତରକାରୀ, ଏସବୁ କାଢ଼ିବି। ଟୋଟାଲ୍ ଏସବୁ ବାସନ ଫାସନ ସବୁ ମାଜିବି, କିଚେନ୍ ଏଇଟା ପୋଛିବି। ଆଉ ଯଦି ସେମାନେ ଉଠିଲେ ତ ହେଲ୍ପ କରିବା ପାଇଁ ଆସିବେ, ନ ଉଠିଲେ ତ ମୋର କାମ ସରିଯାଇଥିବ। ଆଉ ଯଦି ଉଠିଲେ ତ ଆସିବେ ହେଲ୍ପ କରିବେ, ନହେଲେ ନାହିଁ ଚାଲନ୍ତୁ ମୁଁ ଲାଗି ପଡ଼େ, ନହେଲେ ସନ୍ଧ୍ୟା ହେଇଯିବ। ତ ମୁଁ ଆଜି ବହୁତ ଦିନ ପରେ ଆପଣମାନଙ୍କ ସହିତ ମୋର କିଚେନ୍ କ୍ଲିନିଂ ରୁଟିନ୍ ସେୟାର କରୁଛି, କାହିଁକିନା ବହୁତ ଦିନ ହେଲାଣି ମୋ ପାଇଁ ପସିବଲ୍ ହେଉନଥିଲା। ବହୁତ ଜଣ ତ ମୋତେ ଏମିତିରେ ବହୁତ ସାରା ବ୍ଲଗ୍ସ ପାଇଁ ରିକ୍ୱେଷ୍ଟ କରୁଛନ୍ତି, କିନ୍ତୁ କ'ଣ ହେଉଛି ନା ପସିବଲ୍ ହେଇପାରୁନି, ମାନେ କେତେ ସାରା ବ୍ଲଗ୍ସ, କାହିଁକିନା ଏବେ ଯେମିତିକି ସମୟ ଚାଲିଛି ପ୍ରାୟତଃ ଟେନସନ୍ ଟେନସନ୍। ତାପରେ ମୁଁ ଏ ଘରକୁ ସିଫ୍ଟ କଲା ପରେ ପରେ ଏଇ ନୂଆ ଘରକୁ ଆସିଲା ପରେ ପରେ ପାଖାପାଖି 5 ମାସ ମୋର ହେଇଯିବ, ହେଇଗଲାଣି ବୋଧେ। ତ ଆଉ ଦେଖୁଥିବେ ଆପଣମାନେ ଯାହା ଆଖିରେ ଯେ ମୋ ଘରେ ସବୁବେଳେ ଗେଷ୍ଟ ଗେଷ୍ଟ ଗେଷ୍ଟ, ତ ସବୁବେଳେ ଗେଷ୍ଟ କ'ଣ ଚର୍ଚ୍ଚା କରିବା, ଖାଇବା ପିଇବାକୁ ଦେବା, ଏହିସବୁ ବ୍ଲଗ୍ସ ମୁଁ ଆପଣମାନଙ୍କ ପାଇଁ ଆଣିକି ଆସୁଛି। ବ୍ୟାକ୍ରେ ଯାହା ହେଉଛି ଯେମିତି କିଚେନ୍ କ୍ଲିନିଂ ପଟା କି ଅନ୍ୟ ଯାହା ବି ସେସବୁ ମୁଁ ସେୟାର କରିପାରୁନି, କାହିଁକିନା ମୁଁ କ୍ଲିନିଂ କରିବି, ତା ସହିତ ମୁଁ କ୍ୟାମେରା ଲଗେଇବି, ବ୍ଲଗ୍ ସେୟାର କରିବି, ଆଉ ପୁଣି ଘର ଲୋକଙ୍କ କଥା ବୁଝିବି, ତ ସବୁଗୁଡ଼ା ଏକାଥରେ ହେଇପାରେ ନା। ତ ମୁଁ ଖାଲି ଯେତିକି ଯେତିକି ପସିବୁଲ୍ ଖାଇବା ପିଇବା ଏସବୁ ସେୟାର କରିଦିଏ। ତ ଆଜି ବହୁତ ଦିନ ପରେ କିଚେନ୍ କ୍ଲିନିଂ ରୁଟିନ୍ ସେୟାର କରିବା ପାଇଁ ମୋର ବି ଇଚ୍ଛା ହେଲା, ଆଉ ଆପଣମାନେ ବି ବହୁତ ଜଣ ସେୟାର କରନ୍ତି, ତ ଆଜି ମୁଁ ସେୟାର କରିଦେଉଛି ନନଭେଜ୍ କିଚେନ୍ ରୁଟିନ୍ ଆମର। ନା ଆଜି ସମସ୍ତେ ଖାଇପି ସାରିକି ଶୋଇବାକୁ ପଳେଇଗଲେ, ଆଉ ଆଜି ଏତେ ସବୁ ଯାକ କାମ ପଡ଼ିଥିଲା, ତ ମୁଁ ଆସିଗଲି କିଚେନ୍କୁ। ଆଗ ମୁଁ କ'ଣ କଲି ନା, ଯେଉଁ ଅଇଁଠା ସବୁ ଥିଲା ସେଗୁଡ଼ାକୁ ମୁଁ ଆଗ ଜରିରେ କି କାଗଜରେ ଗୁଡ଼େଇକି ଡଷ୍ଟବିନ୍ରେ ପକାଏ, କାହିଁକିନା ଯେମିତିକି ଆମର ଡଷ୍ଟବିନ୍ଟା ବେଶୀ ମଳା ଅସନା ହେବନି, ସେଥିପାଇଁ ଆମେ କଣ୍ଟା ମଣ୍ଟା ଯାହା ନନଭେଜ୍ ଖାଉ ତାକୁ ଜରିରେ ଗୁଡ଼େଇକିରି ମୁଁ ପକାଏ। ଏଠି ସବୁତକ ବର୍ତ୍ତମାନ ମୁଁ ସିଙ୍କ ଭିତରେ ପାଣି ପକାଇକିରି ବତୁରେଇ ଦେଉଛି, କାହିଁକିନା ବାସନ ପୁରା ଶୁଖିଯାଇଛି, ପୁରା ଅଇଁଠା ଲାଗିକିରି ଛାଡ଼ିବା ପୁରା ମୁସ୍କିଲ, ମୁଁ ନଖରେ ବି ରାମ୍ପି ଦେଉଛି। ଆଉ ମୁଁ ଆଜି ମୁଁ ସବୁ ବାସନ ଯେଉଁଗୁଡ଼ା ଥାଏ, ଥାଳି ପ୍ଲେଟ୍ ଗ୍ଲାସ୍ ଗିନା, ଏସବୁକୁ ମୁଁ ଲିକ୍ୱିଡ଼୍ରେ ମାଜେ, ଆଉ କଡ଼େଇ ଏସବୁକୁ ମୁଁ ସାବୁନରେ ମାଜେ, ଯେଉଁଟା ଆଉ ପତଞ୍ଜଳି ବିମ୍ବାର ନାହିଁ, ପତଞ୍ଜଳି ସାବୁନ, ବିମ୍ବାର ତ ଅଲଗା, ପତଞ୍ଜଳିର ଯେଉଁ ସାବୁନଟା ଆସେ ଲିକ୍ୱିଡ଼୍ରେ କିଛି ପାଣି ମିଶାଇକିରି ମୁଁ ଏଠି ବାସନ ମାଜୁଛି। ଆଜିର କ୍ୟାମେରାମ୍ୟାନ୍ ହେଉଛନ୍ତି ହଜବେଣ୍ଡ, ଆଉ ତାଙ୍କ ସହିତ ମୁଁ କଥା ହେଉଛି ଏଠି, ସେ କହୁଛନ୍ତି ଯେ ଖାଇବାଟା କେତେ ସହଜ କହିଲୁ, ଆଉ ବାସନ ମାଜିବାଟା କେତେ କଷ୍ଟ। ମୁଁ ରାଗି କହିଲି, ମୁଁ କହିଲି ହଁ ଜାଣ ହେଲା, ଆମେ ତାମାନେ କେତେ ଖାଇବାକୁ ଖାଇବା ବନାଉ କଷ୍ଟ କରିକିରି, ଠିଆ ହେଇକିରି ଏତେ ସାରା ଆଇଟମ୍ ସମସ୍ତଙ୍କ ଫର୍ମାଇଜ୍ରେ, ତାପରେ ପୁଣି ଖାଇବାକୁ ଦିଅ ସମସ୍ତଙ୍କୁ, ପୁଣି ଖାଇଲା ବେଳେ ପୁଣି ଆଗରେ ପଛରେ ଦେଉଥ, ତାପରେ ପୁଣି କିଛି ସମୟ ପରେ ବାସନ ମାଜିବାର ଡ୍ୟୁଟି ଆସେ, ତ ଏମିତି ହିଁ ଆମ ଲାଇଫ୍। ତ ସମସ୍ତେ ଯେହେତୁ ଆଜି ଶୋଇଛନ୍ତି, ତ ସନ୍ଧ୍ୟା ହେଇଆସୁଥିଲା, ମୁଁ ସେଥିପାଇଁକା ଛାନିଆ ମୋତେ ନିଦ ଲାଗିଲାନି ବେଡ଼୍ରେ, ସନ୍ଧ୍ୟା ହେଇଯିବ ଭାବିକିରି ମୁଁ ପଳେଇ ଆସିଲି କିଚେନ୍କୁ। ଅଧିକା ଡ୍ରେସ୍ ମୁଁ ରିଙ୍ଗ କରୁଥିଲି, ସିଏ ହାତରେ ତାର ମେହେନ୍ଦି ଅଛି, ମୋର ମନ ନାହିଁ, ମୁଁ ତାକୁ ଆସି କୁଣ୍ଡେଇ ଦେଲି। ତ ସମସ୍ତେ ଶୋଇପଡ଼ିଲେ, ଆଉ ମୁଁ କ'ଣ କଲି ନା ମୋତେ ଭାରି ଟେନସନ୍ ଲାଗିଲା, ମୁଁ କହିଲି ଆଉ ନନଭେଜ୍ ଆଇଁଷ ବାସନ ଗୁଡ଼ା କିଚେନ୍ରେ ପଡ଼ିଛି, ଆଉ ସନ୍ଧ୍ୟା ଦିଆହେବ, ଭଲ ଲାଗିଲାନି, ମନ ଦୁଃଖ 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 ହେଲା। ଆଉ ତାପରେ ମୁଁ ଉଠି ଆସିଲି, 2ଟା ଖଣ୍ଡେ ଫ୍ରେଶ୍ ହେବା ପାଇଁ 2ଟା ଖଣ୍ଡେ 3ଟା ଖଣ୍ଡେ ରିଲ୍ ବନେଇଦେଲି। ରିଲ୍ ବନେଇକିରି ମୁଁ ଆସିଗଲି କିଚେନ୍କୁ, ବର୍ତ୍ତମାନ ଫର୍ତ୍ତମାନ ଧୋଇବି, ଆଉ ଇଏ ମାଆ ପୁଅ ବସିକିନା ଟିଭି ଦେଖୁଥିଲି, ମୁଁ ଆଙ୍କୁ କହିଲି, ମୁଁ କହିଲି ଟିକେ ମୋତେ ଟିକେ ହେଲ୍ପ କରିବ ନା କ'ଣ, ମୁଁ କହିଲି ଟିକେ କ୍ୟାମେରା ଧରିବ, ମୁଁ ଟିକେ କାମ ଆଜି ଟିକେ କ୍ଲିନିଂ ରୁଟିନ୍ଟା ମୁଁ ସେୟାର୍ କରିଦେବି, ଯେହେତୁ ମୁଁ କରିପାରେ ନା କେବେ ଭିଡ଼ିଓ କରେନି, କାହିଁକିନା ଟ୍ରାଇପଡ଼୍ ଲଗେଇ କରିବା ପାଇଁ ମୋତେ ଇଜି ହୁଏନି, ଟ୍ରାଇପଡ଼୍ ଲଗାଅ, ପୁଣି ମୁଭ୍ କର, ଏପଟ ସେପଟ କର, ତ ମୋ ଘରେ ଯେହେତୁ ଏତେ ଲୋକ ଅଛନ୍ତି, ତ ମୁଁ କାହାକୁ ଗୋଟେ କହିଦିଏ ଟିକେ ଧରିବା ପାଇଁକା। ତ ହଜବେଣ୍ଡ ଟିଭି ଦେଉଥିଲେ, ଫ୍ରିରେ ବସିଥିଲେ, ଆଉ ସେ ତ ଚାହାନ୍ତି ଟିକେ ଗପସପ, ଏ ଟାଇମ୍ରେ ଆମେ ଟିକେ ଗପସପ ବି ହେଇଛୁ ଆମେ, ତ ସେ ଧରିବାରୁ ମୁଁ ଆସିକି କିଚେନ୍ କ୍ଲିନିଂ କରିଦେଲି। ଆଉ ପୁଣି ଏଠି ତାନାମ ଅଛନ୍ତି, ତୁ ଏଇ ବାସନକୁ ଏତେ ସମୟ ଲଗେଇଲୁଣୁ, ମୁଁ କରିସାରନ୍ତିଣି, ମୁଁ କହିଲି ଏତେ ଆଉ କୁହନି, ମୋର ନନଭେଜ୍ ବାସନ ମାନେ ଚକାଚକ କ୍ଲିନ୍ ହେବ, ସ୍ମେଲ୍ ଯିବ, ପ୍ଲସ୍ ଅଇଁଠା ଛାଡ଼ିବ, ପୁରା ରଗଡ଼ ରଗଡ଼ କିଏ ବାସନ ମାନେ ମୋର ରଗଡ଼ ରଗଡ଼ କିଏ ଧୋଇବାର ଥାଏ।
तरकारी जहाँ अच्छी मुझे कर रखिदेवि कड़ई सब माजे मुझे देवी कड़ई सब माजला कड़ई प्रेसर सब लेपे कांप पछा हाँ मुझे भले से मसला मसली कड़ी पोरी पोछे रखे एक सब धुआ सर तापर ये थाली चाटिया कसा ये सब गला आसला कड़े पटा आप देखते मो फेस मेकअप मुझे रिल बनाऊ टे मेकअप होती साबुन सरी आज मुझे मजुच्छे भलटा फेण हो कड़े क्लीन हो गला स्टिले मजुच लुहा स्टिल तो एमती एमती सब बासन मजा मजी सरला मानने छोटर स्टार्ट करी कड़ई फटा तो ये आसगली प्रेसर मजुच्छे आहरी आहरी बासन सब मजा मजी सर तापर मुझे जाकि गैस स्टोव पोछबी तो ये बेलू मुझे पूरा झाड़ में गाधे सारे पूरा एकदम झाड़ पूरा झाड़ हो जाए प्रबल मात्रा मत तो एक भारी गरम हुए बहुत ही गरम हुए आज जो फैनटा हजबैंड लगाती मो पिठीपटे से फैनटा पोड़ जाए से फैनटा सजड़ा हाँ से फैनटा ए बुलूनी तो बिना फैन काम कर सब बेले आपड़ जानते हैं आम घर चार चार जन झील बड़ बड़ अच्छा तो आम सब मिसिकी काम करूँ मैंने होल लंच क्लीनिंग रुटीन कि होल डिनर क्लीनिंग रुटीन कि ननभेज होगा दिन तो आम प्रायतः मिसी करूँ कि आज ही एमती है बहुत दिन थोड़े एमती है किए किए शे किए जन किए उठिक आस करूए आउ किए उठे उठिक आसिक हेल्प कले करती ना एमती एमती कम हो जाए एम बहुत थर भी आम हुए जदि किए शोच जार निद भांगा से आसिक कम करदे तो ये मुझे लिक्विड पकेली गैस स्टोव उपर सबूतक स्टाण जो चूला उड़ा से सब बाहर कर ननभेज हम मैंने आमर से सब पूरा मजा हो धुआ होकर ना रस्ट लगे तो धोईकी सुखी आम दौ पुणी सफा सफी सरला तो लिक्विड देकर ओदा कपड़े पा पा कपड़े फेण करो सब घसी घसिक जहाँ सब मसला मसली सुखी लगि जाइए मैंने जो गरम गैस ररम मसला सब सुखी जाए तो ताकू सब भल से पोछा पोछी देखुए मो क्लीनिंगटा गैस टेकिक तले भी भल से पोछे ना तले पिंपुड़ी पोक हे ननभेज तरकारी मसला बोही थी तो सेटा मन को भी भल लगे तो सबको मुझे गैस टेकि टेकिक भल से पोछी नौ सैड सैड कांथ को जहाँ तेल छिटका वगैरह सबकि पोछी नेली आए देखो मुझे जो तेल जार गुड़ा से कर्णरे रहे से कर्णरे रहे तो से गुड़ा को तेल अठा अठा हो जाए यह प्रायत अठा अठा हो जाए मुझे ननभेज दिन ही ये डब्बा गुड़ा को पोछी निए ओदा कपड़े आ पोछी नौ से प्लेटटार से प्लेट उपरे रखे से कंटा अएल हुए ना ताकि काढ़ी मुझे से जगह गुड़ा को भल से पोछ जहाँ तेल मसला छिड़क थी ननभेज ननभेज हेल्ले मैंने बहुत ही मतलब टेनसन लगे जेपर्त क्लीनिंग नई क्लीनिंग गला परे पूरा शांति लगे या भितर हजबैंड कह तो काम सर ना कहीं आम घर से देखु पूरा होटेल परिया बासन ही पड़ा मुझे भावुँ जो कौन होटेल ना कौन होटेल परिया बासन गदा पड़ता तो ये हला कांथ फांथ सब क्लीनिंग पोछने भी भल से गैस स्टोव भी भल से गैस स्टोव पूरा फेण जावा जाके सब मानने मैला जावा जाके मुझे पूरा बार बार कपड़ा को धोईक पोछली तरह तो ये प्लाटफर्म टाक भी एमती एका सीधा सेठू पोछा लगे पूरा सिंह जाके नहीं आसली बाकी मुँह तो मोर रुटीन सेयार करें भी कहे मत के कौन करती मो परिका कि आठ बेटर कि आमती कौन करती मत के इजी हे भी आपण मैंने कहे मत तो ये पाखापाखि गोटे घंटा पाखापाखि लगला पूरा क्लीनिंग मानने बासन पटा प्लस ऊपर काउंटर सबकि पूरा पाखापाखि गोटे घंटा लगला एवं मुझ तल पोछी नौ आते बड़े तो कपड़ा पकई थाएँ मुझे आप देखी मुझ ननभेज कसा कसी माछ भजा भुजी कला टाइम तले गोटे कपड़ा पकई थाए तुरंत जहाँ पोछनी आउ गोटे थाए आम हेबी पोछा पोछीटा ये आम जमीक एवं मुझे मानने गैस पोछा पोछी सरला तल पोछा पोछी हम लग मानने तुरंत आउ एटा केवल दिन को तीन थर पाखापाखि आम पूरा पोछा जाए ना अधा अधा जहाँ ढाला सी तो अधा अधा हुए कि तीन थर पाखापाखि आम पूरा टोटाल पोछा जाए आउ थे पुणी आम राति डिनर पर भी पूरा गोटे क्लीनिंग हम
ଆଉ ତ ଏବେ ହେଲା ଗ୍ୟାସ୍ ଷ୍ଟୋଭ୍ ପୁରା କ୍ଲିନିଂ ହେଇଗଲା, ଏସବୁ ରହିଲା ମୋର କିଚେନ୍ କ୍ଲିନିଂ। ମୋର ବହୁତ ଦିନ ପରେ ଆଜି ପସିବୁଲ୍ ହେଲା ଆପଣମାନଙ୍କ ସହ ସେୟାର୍ କରିବା ପାଇଁକା। ଏମିତିରେ ତ ସବୁବେଳେ ଏଇ କାମ ଚାଲେ, ଏଇଟାର ଡେଲି କାମ ଏଇଟା ଆମର, କିନ୍ତୁ ମୁଁ ସେୟାର୍ କରିପାରେ ନା। ତ ଆଜି ମୁଁ ହେଇ ମାନେ ସେୟାର୍ କରିପାରିଲି। ତ ଏବେ ସବୁ କ୍ଲିନିଂ ପଟା ସରିଲା, ମୁଁ ଏବେ ଯେଉଁ ଗ୍ୟାସ୍ ଚୁଲା ଯେଉଁ ଷ୍ଟାଣ୍ଡ ଆଉ ତା'ର ସବୁ ଯେଉଁ ଚୁଲା ଗୁଡ଼ାକୁ ଧୋଇକି ରଖିଥିଲି ସେ ସବୁକୁ ଆଣି ଲଗେଇଦେବି, କାହିଁକିନା ଶୁଖିଗଲାଣି ପାଣି ସେଥିରୁ କାମ ଭିତରେ, ଆଉ ସବୁ କାମ ଭିତରେ ସେ ସବୁ ବି ଶୁଖି ଆସିଲାଣି। ଆଉ ବି ଚା'ରେ ସମସ୍ତେ ୱେଟ୍ କରି ବସିଛନ୍ତି, ଚା' ପିଇବେ ଚା' ପିଇବେ, ସେଥିପାଇଁ ମୁଁ ଆକୁ ସବୁ ସେଟ୍ କରି ନେଉଛି। ତ କେମିତି କ'ଣ ଲାଗିଲା ମୋ ରୁଟିନ୍ ନିଶ୍ଚୟ ମୋତେ କମେଣ୍ଟ କରିବେ। ସବୁ କାମ କରିଲା ନନ୍ଭେଜ୍ ସଫାସୁଖି, ତ ଯାଉଛି ଧୋଇଦେଇ ହେଇକି ଡ୍ରେସ୍ ଚେଞ୍ଜ କରିକି ଆସିବି, ଚା' ବନେଇବି, ସମସ୍ତେ ଚା'ରେ ୱେଟ୍ କରିଛନ୍ତି। ତ କେମିତି କ'ଣ ଲାଗିଲେ ଆପଣମାନେ ମୋତେ କମେଣ୍ଟ କରିଦେବେ। ସବୁବେଳେ ସେୟାର୍ କରି ହୁଏନି ଯେମିତିକି କହିଲି, ତ ଆଜି ସେୟାର୍ କରିଦେଲି ଆପଣମାନଙ୍କୁ। ବହୁତ ନାହିଁ ସେୟାର୍ କରିନି କିଚେନ୍ କ୍ଲିନିଂ, ତ ଆଜି ସେୟାର୍ କରିଦେଲି। ଆଇ ହୋପ୍ ଆପଣମାନଙ୍କୁ କିଛି ହେଲ୍ପଫୁଲ୍ ହେଉଥିବ, କିଛି ଭଲ ବି ଲାଗିଥିବ। ତ ବାଏ ବାଏ, ଲାଇକ୍ ସେୟାର୍ କମେଣ୍ଟ କରନ୍ତୁ। ବାଏ।